ଛଟେଇଙ୍କ ପୁଣି ନିଯୁକ୍ତି ସହ ନିୟମିତ କରିବା ପାଇଁ ଧାରଣାରେ ବସିଲେ କର୍ମଚାରୀ। ବାରମ୍ବାର ଠକେଇର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ସକାଳ 9ଟାରୁ ସୁବର୍ଣ୍ଣପୁରର ମୁଖ୍ୟ ଡାକ୍ତରଖାନା ଆଗରେ କିଛି ସିକ୍ୟୁରିଟି, ସଫେଇ ଓ ଷ୍ଟାଫ୍ ନର୍ସ କର୍ମଚାରୀ ସମସ୍ତେ ଆଉଟସୋର୍ସିଂରେ କାମ କରୁଥିବା ଓ ଛଟେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ନିୟମିତ କରିବା ପାଇଁ ଦାବି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରିରେ ଯୋଗଦାନ ପରେ ପୁଣି ଛଟେଇ କରି ପୁଣି ନୂଆ ପିଲା ନିଯୁକ୍ତି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଏକ ପେଶା କଲେଣି ଏଜେନ୍ସି। ସ୍ଥାନୀୟ ମେଡିକାଲ ଅଧିକାରୀ ଏ ବିଷୟରେ ଅବଗତ ନଥିବା ସହ ଏହା ସାରା ରାଜ୍ୟରେ ଯୁବଗୋଷ୍ଠୀ ହଇରାଣ ହେଉଥିବା କହିଛନ୍ତି। କିଛିଦିନ ପୂର୍ବରୁ କେଭା ସିକ୍ୟୁରିଟି ନାମରେ ଅନେକ ଯୁବଗୋଷ୍ଠୀ ଏହି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଠକାମିର ଶିକାର ହୋଇଥିବା ଅଭିଯୋଗର ମାସେ ନ ପୂରୁଣୁ ଆଉ ଏକ ବିବାଦ ମୁଣ୍ଡ ଟେକିବା ଚିନ୍ତାର ବିଷୟ। ଯେ ତାଙ୍କ ଦାବି ବିଷୟରେ ତ ଆମେ କିଛି ଜାଣିନୁ। ସେମାନେ କିଛି ଦାବି ଦେବା କଥା ତ ଆମେ ଜାଣିନୁ। ନାଇଁ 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 ଆମେ କୌଣସି ଦାବି ତାଙ୍କ ପାଖରୁ ଆମେ ରିସିଭ୍ କରିନୁ କି କୌଣସି ପତ୍ର କି କୌଣସି ଇନଫର୍ମେସନ୍ ଆମ ବି ଷ୍ଟେଟ୍ରୁ କିଛି ପାଇନୁ। ତାଙ୍କର ହେଡ଼୍ରୁ ସେମାନେ ସଡନ୍ଲି ସେମାନେ ଷ୍ଟ୍ରାଇକ୍ କରିଛନ୍ତି ୱିଦାଉଟ୍ ଇନଫର୍ମିଂ ଅସ୍। सोनपुर मेडिकल बहुत टाइम दाबी चली अभियोग चली से ये सोनपुर कथा तो नुह इट इज थ्रू आउट स्टेट गोइंग ऑन दिस स्ट्राइक। मुझे शुणा पाई मीडिया दिस इज द स्ट्राइक गोइंग ऑन थ्रू आउट द स्टेट, नॉट द मेडिकल, इन ऑल डिपार्टमेंट आई थिंक वेयर आउटसोर्सिंग इज देयर। सर गत किछि दिन तले मुक्ति तीर्थ मेडिकल